ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ସେପ୍ଟେମ୍ବର ମାସ 10 ତାରିଖ ରବିବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ରହିବାକୁ ଆହ୍ୱାନ କରନ୍ତୁ, 1 କରିନ୍ଥିଅ 7:24। ହେ ଭାଇମାନେ, ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି ସେ ଈଶ୍ୱରଙ୍କ ସହଭାଗିତାରେ ସେହି ଅବସ୍ଥାରେ ଥାଉ। ଈଶ୍ୱର ପ୍ରତ୍ୟେକକୁ ଏକ ସ୍ୱତନ୍ତ୍ର ଭାବରେ ଡାକିଲେ। ପ୍ରତ୍ୟେକଙ୍କର ଭିନ୍ନ ଦାୟିତ୍ୱ, ପ୍ରତିଭା ଏବଂ ମନ୍ତ୍ରଣାଳୟ ଅଛି। ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ ଯେତେବେଳେ ତୁମେ ଯେଉଁ ରାଜ୍ୟର ଡାକିଲ ସେହି ଅବସ୍ଥାରେ ରହିବ। ଏକ ଦୌଡ଼ରେ ଅଂଶଗ୍ରହଣ କରୁଥିବା ଗୋଟିଏ ଆଥଲେଟ୍ କଳ୍ପନା କରନ୍ତୁ, ପ୍ରତ୍ୟେକଙ୍କୁ ସେ ରେସ୍ ଚଳାଇବାକୁ ପଡ଼ିବ ତାଙ୍କୁ ଦିଆଯାଇଥିବା ଟ୍ରାକ୍ରେ। ଏବଂ ଯଦି ଜଣେ ଆଥଲେଟ୍ ତାଙ୍କ ଟ୍ରାକ୍ ଅତିକ୍ରମ କରି ଅନ୍ୟ ଏକ ଟ୍ରାକ୍ରେ ପ୍ରବେଶ କରନ୍ତି ତେବେ ସେ ଦୌଡ଼ରୁ ଅଯୋଗ୍ୟ ହେବ। ସେଠାରେ ଜଣେ ବିଶ୍ୱାସୀ ଥିଲେ ଯିଏ ଜଣେ ପ୍ରଚାରକ ଭାବରେ ଡକାଯାଇଥିଲେ ଏବଂ ସେହି ସେବା ମାଧ୍ୟମରେ ଶ୍ରୀଖ୍ରୀଷ୍ଟଙ୍କ ପାଇଁ ହଜାର ହଜାର ଆତ୍ମା ଜିତିବାକୁ ସକ୍ଷମ ହୋଇଥିଲେ। ଏପରିକି ଯେତେବେଳେ ସେ ଜଣେ ପ୍ରଚାରକ ଭାବରେ ସଫଳ ହୋଇଥିଲେ, ସେ ହଠାତ୍ ଏକ ଚର୍ଚ୍ଚ ପାଳକଙ୍କ ଭୂମିକା ଗ୍ରହଣ କଲେ। ଜଣେ ସୁସମାଚାର ପ୍ରଚାରକ ହେବାଠାରୁ ଜଣେ ପାଳକ ପର୍ଯ୍ୟନ୍ତ ତାଙ୍କର ହଠାତ୍ ପରିବର୍ତ୍ତନକୁ ଯଥାର୍ଥତା ଦେବା ପାଇଁ ସେ କହିଛନ୍ତି, ମୁଁ ଜଣେ ପ୍ରଚାରକ ହେବାର ଆୟ ସହିତ ପରିବାର ଚଳାଇବାରେ ସକ୍ଷମ ହୁଏ ନାହିଁ। ଯଦି ମୁଁ ଜଣେ ପାଳକ ହୋଇଯାଏ ତେବେ ମୁଁ କେବଳ ବିଶ୍ୱାସୀଙ୍କ ଦଶମାଂଶ ପାଇବି ନାହିଁ ଏବଂ ମୁଁ ବର୍ତ୍ତମାନ ପରି ଅନେକ ସ୍ଥାନରେ ଯାତ୍ରା କରିବାକୁ ପଡ଼ିବ ନାହିଁ। ମୁଁ ଗୋଟିଏ ସ୍ଥାନରେ ରହି ମୋ ପିଲାମାନଙ୍କୁ ଏକ ଉତ୍ତମ ଶିକ୍ଷା ଦେବାରେ ତାଙ୍କର ସମସ୍ତ ଆଶା ସତ୍ୟ ପାଳକ ଭାବରେ ତାଙ୍କର ସେବା କରିବା ଆଶୀର୍ବାଦ ବୋଲି ପ୍ରମାଣ କରିନଥିଲା। ପାଷ୍ଟର ପୋଲ୍ ୟଙ୍ଗିଚୋ ତାଙ୍କ ମନ୍ତ୍ରଣାଳୟର ପ୍ରଥମ ଦିନରେ ଇଭାଞ୍ଜେଲିଷ୍ଟ ବିଲି ଗ୍ରାହମଙ୍କ ପରି ହେବାକୁ ଚାହୁଁଥିଲେ। ସେ ବାରମ୍ବାର ବିଲି ଗ୍ରାହମଙ୍କ ଉପଦେଶ ଶୁଣୁଥିଲେ ଏବଂ ତାଙ୍କ ପରି ପ୍ରଚାର କରିବାକୁ ଲାଗିଲେ। ଦିନେ ପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା କରି କହିଲେ, ହେ ମୋର ପୁତ୍ର, ତୁମେ ନିଜେ ଅନ୍ୟ ହୁଅ, ଅନ୍ୟମାନଙ୍କ ପରି ହେବାକୁ ଚେଷ୍ଟା କର ନାହିଁ। ଯେତେବେଳେ ତୁମେ ତୁମର ଆହ୍ୱାନରେ ରହିବ ସେ ତୁମକୁ ଠିକ୍ ସମୟରେ ଉନ୍ନତ କରିବି। ତେଣୁ ତୁମକୁ ଅନ୍ୟର ଶୈଳୀ ଅନୁସରଣ କରିବାକୁ ଆବଶ୍ୟକତା ନାହିଁ, ତୁମେ ଅନ୍ୟର ଜୋତାରେ ଫିଟ୍ ହେବା ଆବଶ୍ୟକ ନାହିଁ। ତେଣୁ ତୁମର ବ୍ୟକ୍ତିତ୍ୱର ବିକାଶ କରିବାକୁ ଚେଷ୍ଟା କର। ସମସ୍ତ ପ୍ରେରିତ କି, ସମସ୍ତ ଭାବବାଦ ଭବିଷ୍ୟତ ବକ୍ତା କି, ସମସ୍ତ ଶିକ୍ଷକ କି, ସମସ୍ତ କର୍ମ ଚମତ୍କାର କର୍ମୀ କି, ଏବଂ ଈଶ୍ୱର ସେମାନଙ୍କୁ ମଣ୍ଡଳୀରେ ନିଯୁକ୍ତ କରିଛନ୍ତି। ପ୍ରଥମ ପ୍ରେରିତ, ଦ୍ୱିତୀୟ ଭବିଷ୍ୟତ ବକ୍ତା, ତୃତୀୟ ଶିକ୍ଷକ, ସେହି ଚମତ୍କାର ପରେ ତାପରେ ଆରୋଗ୍ୟ, ଉପହାର, ସାହାଯ୍ୟ, ପ୍ରଶାସନ, ବିଭିନ୍ନ ଭାଷା। ପ୍ରଥମ କରନ୍ତି 12:28-29। ଆମ ଶରୀରର ଅନେକ ଅଙ୍ଗ ଅଛି ଏବଂ ଈଶ୍ୱର ଶରୀରର ପ୍ରତ୍ୟେକ ଅଙ୍ଗ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିଯୁକ୍ତ କରିଛନ୍ତି। ଏହା ଏପରି ଥିବାବେଳେ ହାତ ଗୋଡ଼ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଗୋଡ଼ କେବଳ ଆଖି ହୋଇପାରିବ ନାହିଁ। ଯଦି ସମଗ୍ର ଶରୀର ଆଖି ହୋଇଥାନ୍ତା ତେବେ ଶୁଣାଣି କେଉଁଠାରେ ହେବ? ଯଦି ପୁରା ଶୁଣିଥାନ୍ତା ଦୁର୍ଗନ୍ଧ କେଉଁଠାରେ ରହିବ? ଈଶ୍ୱର ନିଜ ଇଚ୍ଛା ଅନୁଯାୟୀ ପ୍ରତ୍ୟେକ ଅଙ୍ଗ ରଖିଛନ୍ତି। ତେଣୁ ଈଶ୍ୱରଙ୍କ ସନ୍ତାନ ଭାବରେ ତୁମେ ତୁମର ଆହ୍ୱାନରେ ରହି ତୁମର ଈଶ୍ୱରଙ୍କ ଇଚ୍ଛା ଏବଂ ଉଦ୍ଦେଶ୍ୟ ପୂରଣ କରିବାକୁ ଉଚିତ। ଧ୍ୟାନ କରିବା ପାଇଁ 1 କରିନ୍ଥିଅ 12:4-6। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ, ସେବା ବିଭିନ୍ନ ପ୍ରକାର, ଆଉ ପ୍ରଭୁ ଏକ, କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କଠାରୁ ସମସ୍ତ ସାଧନ କରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।